ସରୋଜ ଭାଇଙ୍କର ନୂଆ ସିନେମା ପ୍ରଥା, ଏ ପ୍ରଥା ସିନେମାଟା ରିଲିଜ୍ ଡେଟ୍ କନଫର୍ମ କରାହେଇଛି। ଆଉ ଏଇ ସିନେମାଟା ଲେନ୍ଥ ମାନେ କେତେ ଘଣ୍ଟା ସିନେମା ସେଟା ବି ମୁଁ ଭାବିଛି ଆପଣଙ୍କୁ କହିମି। ଆଉ ସିନେମାଟା ବୋଲିକି ମୁଁ ବହୁତ କିଛି ଅନ୍ନୋନ୍ ଫ୍ୟାକ୍ଟସ୍ କହିମି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପ୍ରଥା ସିନେମାଟା ଟ୍ରେଲର୍ଟା ମୋତେ ବହୁତ ଭଲ ଲାଗିଥିଲା, ବହୁତ ବର୍ଷ ପରେ ବା ବହୁତ କିଛି ଗୋଟେ ଜମାନା ପରେ ଏମିତିକା ଭାବରେ ଗୋଟେ ମେକିଂ ଗୋଟେ ହେଇଛି ସିନେମାଟାକୁ, ଜାଣ ପ୍ରଥା। ଆଣ୍ଡ ସବୁଚେ ବଡ଼ କଥା ଦର୍ଶକ ବନ୍ଧୁ, ଏଠି ସେ ସରୋଜ ବାରିକ ଅଛନ୍ତି ଆମର, ମାନେ ସରୋଜ ଭାଇକୁ ଜାଣିଛନ୍ତି ସେମିତି ଗୋଟେ ଚକୋଲେଟ୍ ବଡ଼ ବଏ, ସେମିତିକା ଗୋଟେ ଚକୋଲେଟ୍ ବଏକୁ ତା ଲୁକ୍, ତା କି କହେ, ତାର ମେଣ୍ଟାଲି, ତାର ଫିଜିକାଲି, ତାର ସେଟାକୁ ଏକଦମ ଭାଙ୍ଗି ଦେଇକି କେମିତି ଭାବରେ ଗୋଟେ ନୂଆ ଗୋଟେ ଟ୍ରାଞ୍ଜାକ୍ସନ୍ କରି ଗୋଟେ ଜବରଦସ୍ତ ଗୋଟେ କ୍ୟାରେକ୍ଟରକୁ ଡେଭଲପମେଣ୍ଟ କରିଛି, ସେଇ ସିନେମାଟା ହେଉଛି ପ୍ରଥା। ତ ଟ୍ରେଲର୍ଟା ଦେଖିବା ବେଳେ ଟ୍ରେଲର୍ଟାକୁ ବହୁତ ମୋତେ ବହୁତ ଟ୍ରେଲର୍ଟା ବହୁତ କ୍ୟାଚି ଫିଲ୍ ହେଇଥିଲା। ତ ସିନେମାଟା ରିଲିଜ୍ ଡେଟ୍ ବହୁତ ହି ମାନେ ଡିଲେ ଡିଲେ ହେଇ ହେଇ ଅଲ୍ଟିମେଟଲି ଫାଇନାଲି ସିନେମାଟା ରିଲିଜ୍ ଡେଟ୍ କନଫର୍ମ କରାଯାଇଛି 13 ଅକ୍ଟୋବର ସିନେମାଟା ରିଲିଜ୍ ହେଉଛି। ଏବେ ତାର ଲେନ୍ଥଟା କେତେ ଦେଖନ୍ତୁ, ତା ଲେନ୍ଥ ହେଉଛି 2 ଘଣ୍ଟା 35 ମିନିଟ୍, ମାନେ 2.5 ଘଣ୍ଟା ବି ଉପର ସିନେମାଟା। ଓକେ, ତ ବୁଝିପାରୁଛୁ ସିନେମାଟା କେଉଁ ଲେଭେଲ୍ ହେବାକୁ ଯାଉଛି। ଆଉ ଏହା ଡିରେକ୍ଟର ହେଉଛନ୍ତି କେ ମୁରଲି କ୍ରିଷ୍ଣା, ଜାଣିଛନ୍ତି କେ ମୁରଲି କ୍ରିଷ୍ଣା କେମିତି ଆମର ଡିରେକ୍ଟର? ଓକେ, ଜବରଦସ୍ତ ଗୋଟେ ଫାଇଟିଂ ଆକ୍ସନ୍ ଡିରେକ୍ଟର ଅନୁଭବ ଭାଇସନ୍, ତାଙ୍କର ବହୁତ ଭଲ ଭଲ ସିନେମା ସବୁ ଡିରେକ୍ସନ୍ ଦେଇଛନ୍ତି। ଯାହା ବି ହେଉ, ତ ସରୋଜ ଭାଇଙ୍କର ସିନେମା ଆପଣ ଦେଖିବେ ପ୍ରିଭିୟସ୍ ଫିଲ୍ମ ଗୁଲା, ଓଇ ଅଞ୍ଜଲି କୁହ ବା ଦିଲ୍ ମୋର ମାନେ ନା କୁହ, ଏସବୁ ସିନେମା ଗୁଡ଼ା, କିନ୍ତୁ ଏତେଟା କିସମିସ୍ କୁହ, ଏତେଟା କିନ୍ତୁ ମୋ ମନେ ମୋତେ ଆକ୍ଚୁଆଲି ଖାସ୍ ଲାଗିଥିଲାନି, ବଟ୍ ଓଇ ଅଞ୍ଜଲି ସିନେମାଟା ତାର ଆକ୍ଟିଂଟା ଭଲ ଲାଗିଥିଲା। ଦେଖନ୍ତୁ ମୁଁ ସବୁ ସମୟ କୁହେ ଯେ ଗୋଟେ ଆକ୍ଟର ତାର କେମିତିକା ତାର ଆକ୍ଟିଂ ଲେଭେଲଟା ଅଛି ସେଟାକୁ ଜାଣିବାକୁ ପଡ଼ିଥାଏ, ନା ଆପଣଙ୍କର କିଛି ଡିଫରେଣ୍ଟ ତାକୁ କିଛି ରୋଲ୍ ଦେଇଥାଉ। ଆଣ୍ଡ ସରୋଜ ଭାଇ ଗୋଟେ ଗୁଡ୍ ଆକ୍ଟର, ତା ତୁମ ଲାଭ ଷ୍ଟୋରି କୁହ କୁହ ବା ଲୈଲା ଓ ଲୈଲା କୁହ ବା ଯେ ସମଥିଂ ଏ ଯେ ଲାଭ ଫିଲ୍ମ ଗୁଲା ଯେଗୁଲା ସରୋଜ ଭାଇଙ୍କର ଦେଇଥିଲେ, ସେ ସିନେମା ଗୁଡ଼ା କିନ୍ତୁ ଭଲ ହିଟ୍ ହେଇଥିଲା। ଓକେ, ଲାଇକ୍ ମାୟରେ ବାୟ କୁହ, ଯାହା ବି ହେଉ, ତ ଫାଇନାଲି ଏଇ ସିନେମାଟା ଜାନା ପ୍ରଥା, ଏଟା ଗୋଟେ ଡିଫରେଣ୍ଟ ଜନର ଗୋଟେ ସିନେମା, ଆପଣ ନିଶ୍ଚୟ ବୁଝିପାରୁଛନ୍ତି ଯେ ଆମେ ଟ୍ରେଲର୍ଟା ଦେଖିସାରିଛନ୍ତି। ଏପରେ ଏଠି ସରୋଜ ଭାଇଙ୍କର ସମସ୍ତେ କହୁଥିଲେ ଯେ ଏଠି ସରୋଜ ଭାଇଙ୍କର ଲୁକ୍ଟା ବହୁତ ଛୁଆ ଛୁଆ ଲାଗୁଛି, ବଟ୍ ଏଠି ତାକୁ ମେକଅପ୍ ଓଭର କରି ଦିଆହେଇଛି। ଦେଖନ୍ତୁ ଗୋଟେ ସିନେମା ଟ୍ରେଲର୍ ଦେଖି ଆପଣମାନେ ବହୁତ କିଛି ଓପିନିଅନ୍ ଦେଇପାରିବେ, ବଟ୍ ଫାଇନାଲି ସିନେମାଟା ରିଲିଜ୍ ହେଉ 13 ଅକ୍ଟୋବର ରିଲିଜ୍ ହେବା ପରେ ତାକୁ ନେଇ ଆମେ ବିଚାର କରିବା। ଆମେ ତ କହିବା ସିନେମାଟାକୁ ଭଲ ଖରାପ ମୁଁ କହିମି, ବଟ୍ ସତରେ କହିମି ଗୋଟେ କଥା, ସିନେମାଟା ଭଲ ଖରାପ ସେଟା ପରେ, ବଟ୍ ଫାର୍ଷ୍ଟ ଏମିତି ଗୋଟେ ଆକ୍ଟର, ଏତେ ଗୋଟେ କମ୍ ଏଜ୍ର ଗୋଟେ ଆକ୍ଟର, ବହୁତ ହି କମ୍ ଏଜ୍, ସେ ଆକ୍ଟର କେମିତି ଭାବରେ ଏ ସିନେମାଟାକୁ ରିପ୍ରେଜେଣ୍ଟିଂ କରୁଛନ୍ତି, କେମିତି ଭାବରେ ସିନେମାଟାକୁ ସେ ଆକ୍ସେପ୍ଟ କରିକି ହଁ କହିକି ଯେ ସିନେମାଟା ଭିତରେ କାମ କରୁଛନ୍ତି, ସେଟା କିନ୍ତୁ ଗୋଟେ ଦେଖିବାକୁ ପଡ଼ିବ। ଆଉ ଯେ ଆମେ ଟ୍ରେଲର୍ ଅଲରେଡ଼ି ଦେଖିସାରିଛନ୍ତି, ତାହେଲେ ସେ ବୁଝିପାରୁଛନ୍ତି ଯେ ସିନେମାଟା କେଉଁ ଲେଭେଲ୍ ହେବାକୁ ଯାଉଛି। ଓକେ, ତ ଏଇଟା ଗୋଟେ ଛୋଟିଆ ଗୋଟେ ନ୍ୟୁଜ୍ ଥିଲା ଆବାଉଟ୍ ପ୍ରଥାକୁ ନେଇକି। ମୋତେ ବହୁତ ଲୋକମାନେ ମେସେଜ୍ କରିଥିଲେ ଯେ ଭାଇ ପ୍ରଥା ସିନେମାଟା ରିଲିଜ୍ ଡେଟ୍ କୁହ, ରିଲିଜ୍ ଡେଟ୍ କୁହ, ତ ଏଇଟା ଗୋଟେ କନଫର୍ମ ରିଲିଜ୍ ଡେଟ୍। ଆଉ ହଁ, ବୁକ୍ ମାଇସ୍ରେ ଏବେ ଆଭେଲେବଲ୍ ଅଛି, ଆପଣ ନିଶ୍ଚୟ ଦେଖିପାରୁଛନ୍ତି ଏଇଟି ସ୍କ୍ରିନ୍ଶଟ୍ଟା। ଯାହା ବି ହେଉ, ତ ଫାଇନାଲ 13 ଅକ୍ଟୋବର ସିନେମା ଆସୁଛି ଜାନ ପ୍ରଥା। ଆପଣ କେମିତିକା ଭାବରେ ଏକ୍ସରେ ଡେକି ଅଛନ୍ତି ତା ଅବଶ୍ୟ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଡିସ୍କ୍ରିପ୍ସନ୍ ଆଜ୍ଞା ଆମର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଆପଣ ସେଠି ମୋତେ ଫଲୋ କରିକି କଥା ହେଇପାରିବେ। ଟେକ୍ କେୟାର, ବାଏ।